ଆମର ଆଜି ସଞ୍ଜୟ ଜୀ ଯିଏକି ଆମ ସହିତ ଅଛନ୍ତି, ସେ ହେଉଛନ୍ତି ରାଷ୍ଟ୍ରୀୟ ଏସ୍ସି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ। ସେ ଆଜି ଆମ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ନିର୍ବାଚନ ମଣ୍ଡଳୀର ପ୍ରମୁଖ ପ୍ରମୁଖ କିଛି ବ୍ୟକ୍ତିଙ୍କୁ ଭେଟିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କୁ ଆମେ ଭୋଜନ ଦଳିତ ପରିବାରରେ କରେଇଲୁ, ଯିଏକି ଆମ କାର୍ଯ୍ୟକର୍ତ୍ତା ପ୍ରଦୀପ ଭାଇ ପ୍ରଦୀପ ମଲ୍ଲିକ, ଆମର କାଉନସିଲର ସୁମିତ୍ରା ମଲ୍ଲିକ, ତାଙ୍କ ଘରେ ଭୋଜନ ହେଲା, ବହୁତ ବଢ଼ିଆ ହେଲା। ମୁଁ ବି ତାଙ୍କ ସହିତ ଭୋଜନରେ ରହିଲି। ଯେଉଁ ଛୁଆଁ ଛୁତ ଭେଦଭାବ ଗୋଟେ ଆମ ସାଇ ଜାତି ଭିତରେ ଅଛି, ତାକୁ ହଟେଇବା ପାଇଁ ଏଇଟା ଗୋଟେ ପ୍ରାକ୍ଟିକାଲ ଆମେ ଦେଖେଇଲୁ ଯେ ଆମ ଭିତରେ କୌଣସି ଛୁଆଁଛୁତ କିଛି ନାହିଁ, କିଛି ଭେଦଭାବ ନାହିଁ, ଆମେ ଭାଇ ଭାଇ। ତେଣୁ ଏ କଥାଟା ନରେନ୍ଦ୍ର ମୋଦୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର କହିଛନ୍ତି ଯେ ଯେଉଁଠିକି ଯିବ କାର୍ଯ୍ୟକର୍ତ୍ତା ଦଳିତ ପରିବାରରେ ଭୋଜନ କରିବ, ତ ଏଇଟା ଦଳିତ ପରିବାର ଭୋଜନ ହେଲା ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା, ଭୋଜନ ବି ବହୁତ ବଢ଼ିଆ ହେଇଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମରେ ଆଜି ସଞ୍ଜୟଜୀ ଆହୁରି ଲାଭାର୍ଥୀଙ୍କର ପ୍ରୋଗ୍ରାମ ଅଛି 1 ନମ୍ବର ୱାର୍ଡରେ, ତାଙ୍କୁ ବି ମଧ୍ୟ ଭେଟିବେ। ଆଜି ଦିନଭରି ତାଙ୍କର କାର୍ଯ୍ୟକ୍ରମ ରହିଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ଜରିଆରେ ମୁଁ କହୁଛି ଯେ ସମାଜରେ ଛୁଆଛୁତ ଭେଦଭାବ ଭେଦଭାବଟା ନ ରହିବା ଦରକାର, ତାକୁ ଆମେ ଦୂର କରିବା ଦରକାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କେ 9 ବର୍ଷ କେ କାର୍ଯ୍ୟକାଳ ପୂର୍ଣ୍ଣ ହେବା ପର ମହାଜନସମ୍ପର୍କ ଅଭିଯାନ ମେ ଲୋକସଭା ପ୍ରବାସ ଚାଲ ରହା ହେ, ମୁଝେ ବି ଓଡ଼ିଶା ମେ ଆନେ କା ସୌଭାଗ୍ୟ ପ୍ରାପ୍ତ ହୁଆ। ୟେ ମେ ଅଭି ଇସି ମହିନେ ମେ ଦୂସରି ବାର ଓଡ଼ିଶା ମେ ଆ ରହା ହୁଁ, ପହଲେ 4 ଲୋକସଭା ହୁଈ, ଆଜ ମେ ୟହାଁ ପର ହୁଁ, କଲ ସେ ୟହାଁ ଆୟା ହୁଁ। ଢେଙ୍କାନାଳ ମେ ଏକ ଜୋ ୟହାଁ ବ୍ୟବସ୍ଥା ରଖି ହେ, ୟହାଁ ସହବୋଜ କି ବ୍ୟବସ୍ଥା ରଖି ୱାର୍ଡ ନମ୍ବର 10 ମେ, ହମାରି କାଉନସିଲର ସୁମିତ୍ରା ମଲ୍ଲିକ ଜୀ କେ ୟହାଁ ପର और प्रदीप मलिक जी हमारे बहुत श्रेष्ठ बड़े अच्छे कार्यकर्ता भी हैं। अच्छा भोजन हुआ, सबसे मिलना हुआ। भोजन एक सिर्फ भोजन ही नहीं है, सहभोज है। यहाँ बस्ती में सबसे मिलने का सौभाग्य ही प्राप्त हुआ और इसके माध्यम से प्रधानमंत्री श्री नरेंद्र मोदी जी के जो 9 वर्ष की जो उपलब्धियां हैं, उनकी नीतियां हैं, जिनसे जन जन का कल्याण हो रहा है, उनको बताने का मौका मिला है।